ମୁଁ କହିଲି ଭାଇନା ଏଠି ସମସ୍ତଙ୍କୁ ଡେରି ହଉଛି, ମୁଁ ହିଁ କେବଳ ଏଠି ଫାଙ୍କାରେ ବସିଛି। କାଲି କାମ କଲା ସମୟରେ 2 ଜଣ ଜେଣ୍ଟସ୍ ବସିଛନ୍ତି, ତା ଭିତରେ ଆଉ ଜଣେ ଲେଡିଜ ଆସି ପହଞ୍ଚିଲେ। ଅଫିସରୁ ଆସି ପହଞ୍ଚିଲେ କି ଭାଇନା ମୋର ଟିକେ କାମ ଅଛି, ଆଧାର ପ୍ୟାନ୍ ଲିଙ୍କ କରିବାର ଅଛି, ଟିକେ କରିଦିଅନ୍ତୁ ଟିକେ 2 ମିନିଟ୍ର କାମ। ତ ଏତିକି ମୁଁ ତାଙ୍କୁ ସେ ଲେଡିଜ ଜଣଙ୍କୁ ରିପ୍ଲାଏ ଦେଲା ଭିତରେ ସେ ଆମର ଏଜରେ ଗୋଟେ ପିଲାଟେ ବସିଛି, ଆଉ ଜଣେ ଏଜେଡ୍ ଜଣେ ମଉସା ଜଣେ ବସିଛନ୍ତି। ତ ସେ ପିଲାଟି କହୁଛି ଆଉ ଭାଇ ଆମରଟା କାମ କରିଦିଅ ଆଗ, ମୁଁ ପଳେଇବି, ମୋର ଟିକେ କାମ ଅଛି, ଆଉ ଟିକେ ଆଗ ସାରିଦିଅ ଟିକେ। ମୁଁ କହିଲି ଭାଇ ତମେ ଟିକେ ବସ, ତମର ଟିକେ ଲମ୍ବା କାମ ଅଛି, ତମେ ବସ, ତମେ ଟିକେ 2 ମିନିଟ୍ ଲେଟ୍ ହେଲେ ଚଳିବ, କାରଣ ସେ ଲେଡିଜ ଜଣେ ଆସଛନ୍ତି, ତାଙ୍କ କାମଟା ସାରିଦିଏ, ଅଫିସରେ ଆସଛନ୍ତି, ସେ ପଳାନ୍ତୁ। ତ ସେ ମଉସା ଜଣ ବି ବୁଝିବାକୁ ନାରାଜ, ସେ କହୁଥିବା ପୁଅ ମୋର ଟିକେ କାମ କରିଦେ, ଆଉ ମୋ ଡେରି ହେଇଯାଉଛି। ଲେଡିଜ ଜଣ ବୁଝିଲା ବାଲା ସେ କହୁଛନ୍ତି ଭାଇନା ଆପଣ ତାଙ୍କ କାମଟା ସାରି ଦିଅନ୍ତୁ, ମୋର ଟିକେ ବାହାରେ ଛିଡା ହେଇଛି। ମୁଁ କହିଲି ମ୍ୟାଡାମ ଆପଣ ଦିଅନ୍ତୁ, ଆପଣ ଡକୁମେଣ୍ଟ ଦିଅନ୍ତୁ, ମୁଁ କାମ କରିଦଉଛି, ଆପଣ ଯାଇସାରିଲା ପରେ ହିଁ ମୁଁ ତାଙ୍କ କାମଟା କରିବି। ତାପରେ ସେ ମ୍ୟାଡାମ ଜଣ ତାଙ୍କ ଡକୁମେଣ୍ଟ ଦେଲେ, ମୁଁ ତାଙ୍କର ଆଧାର ପ୍ୟାନ୍ ଲିଙ୍କ କଲି। ତାପରେ ଆମର ବାବୁ 2 ଜଣ ବସିଥିଲେ, ତାଙ୍କ କାମ ବି ସାରିଲି, ସେମାନେ ଗଲେ। ଯେତେବେଳେ ଯାହାକୁ ଯୋଉ ସମୟରେ ଯାହାକୁ ପ୍ରାୟୋରିଟି ଦିଆଯିବା କଥା ଆମେ ଦବା, ସେଟା ଆମର ଚଏସ୍।